ହ୍ୟାଲୋ ପିଲାମାନେ, ଆଜି ରୂଢ଼ି ସମ୍ପର୍କରେ ପଢ଼ିବା। ରୂଢ଼ି ବିଷୟରେ ପଢ଼ିବା ପୂର୍ବରୁ ରୂଢ଼ିର ଅର୍ଥକୁ ଆମେ ଭଲସେ ବୁଝିବା ଉଚିତ। ରୂଢ଼ି କ'ଣ? କୌଣସି ବାକ୍ୟାଂଶ ବା ବାକ୍ୟରେ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ଆମେ ତାକୁ ରୂଢ଼ି ବୋଲି କହିଥାଉ। ପିଲେ ଦେଖ, ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର ଦୁଇଟି ଧାରା ପରିଲକ୍ଷିତ ହୋଇଥାଏ। ସେ ଧାରା ଗୁଡ଼ିକ କ'ଣ କ'ଣ? ଯଥା କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି। କ୍ରିୟାହୀନ ରୂଢ଼ି ଆମେ କାହାକୁ କହିବା? କ୍ରିୟାହୀନ ରୂଢ଼ି ସେଇଆ ଯାହା ବାକ୍ୟାଂଶରେ କ୍ରିୟାପଦ ନଥାଏ। ସେଭଳି କ୍ରିୟାଯୁକ୍ତ ରୂଢ଼ି କ'ଣ? ଯାହାର କ'ଣ ବାକ୍ୟାଂଶରେ କ୍ରିୟାପଦ ଥାଏ, ତାହାକୁ କ୍ରିୟାଯୁକ୍ତ ରୂଢ଼ି କହିବା। ପ୍ରଥମେ ଆମେ କ୍ରିୟାହୀନ ରୂଢ଼ିକି ଭଲସେ ପଢ଼ିବା। ପ୍ରଥମେ ଆମେ ଦେଖ ପିଲେ, କ୍ରିୟାହୀନ ରୂଢ଼ିକି ଭଲସେ ପଢ଼ିଦେଉ। କ'ଣ କ'ଣ ଅଛି ନା, ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି କହିଲେ କ'ଣ ପିଲେ? ନା, ଅନ୍ଧର ଲଉଡ଼ି କହିଲେ ଅସହାୟର ସାହା। ସେଭଳି ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା କହିଲେ କ'ଣ? ଅନ୍ୟାୟ ବିଚାର। ନେକ୍ସଟ, ଅରଣ୍ୟ ରୋଦନ। ଅରଣ୍ୟ ରୋଦନ କହିଲେ କ'ଣ ନା, ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଅହିନକୂଳ ସମ୍ପର୍କ। ଅହିନକୂଳ ସମ୍ପର୍କ କହିଲେ କ'ଣ ନା, ଘୋର ଶତ୍ରୁତା। ଅଲଣା କଥା। ଅଲଣା କଥା କହିଲେ କ'ଣ? ମୂଲ୍ୟହୀନ କଥା। ସେଭଳିଆ ଅସିଆ କାଳର ମସିଆ ବା ଅତି ପୁରୁଣା। ଏହାର ଗୋଟେ ଏକ୍ଜାମ୍ପଲ୍ ନେବା। କ'ଣ ନା, ଜେଜେ ଗୋଟିଏ ଅସିଆ କାଳର ମସିଆ ଜାମା ପିନ୍ଧି ଭୋଜି ଖାଇବାକୁ ବାହାରିଲା ବେଳେ ନାତିମାନେ ଏହା ଦେଖି ହସିଲେ। ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ କହିଲେ କ'ଣ? ବୁଦ୍ଧି ବଣା ହେବା। ସେଭଳି ଅକଲ ସଲାମି। ଅକଲ ସଲାମି ଅର୍ଥ କ'ଣ? କୌଣସି ବ୍ୟକ୍ତିର ଉପଦେଶ। କ'ଣ? କୌଣସି ବ୍ୟକ୍ତିର ଉପଦେଶ। ସେଇଭଳିଆ ଉପରି ମାଲ। ଉପରି ମାଲ କହିଲେ କ'ଣ? ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିବା। ଏ ଘର ମାଉସୀ ସେ ଘର ପିଉସୀ, ଏହାର ଅର୍ଥ କ'ଣ? ଏପଟ ସେପଟ ଛିଦ୍ର କହେ ଯିଏ। ଏକ ଘର କିଆ। ଏକ ଘର କିଆ କ'ଣ? ସାମାଜିକ ବାସନ୍ଦ। ସେଇଭଳି ଅଳିଆରୁ ଗଜା। ଅଳିଆରୁ ଗଜା କହିଲେ କ'ଣ? ଜନ୍ମରୁ ଚତୁର ବା ସିଆଣିଆ। ସେଇଭଳିଆ କର ଛଡ଼ା। କର ଛଡ଼ା କହିଲେ କ'ଣ? ଦାୟିତ୍ୱ ନ ନେବା, ଯେଉଁଟାକି ଦାୟିତ୍ୱ ଯିଏ ନ ନିଏ ତାକୁ କର ଛଡ଼ା କହନ୍ତି ଆମେ। କାଠିକର ପାଠ। କାଠିକର ପାଠ କହିଲେ କ'ଣ? କଷ୍ଟସାଧ୍ୟ। ଏହାର ଗୋଟେ ଏକ୍ଜାମ୍ପଲ୍ ନେବା। ପାଠପଢ଼ାରେ ଅବହେଳା କଲେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା କାଠିକର ପାଠ ହୋଇଯାଏ। ହଁ ନା ନାହିଁ? ସତ କଥା। କୁହାମୁଣ୍ଡା କପିଳା। କୁହାମୁଣ୍ଡା କପିଳା କ'ଣ? ଯେ କଥା କହେ ମାତ୍ର କାମ କରେନି। ଯେମିତିକି ଏହାର ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଆଜିକାଲି ଶସ୍ତା ରାଜନୀତି କରୁଥିବା ଲୋକମାନେ ହେଉଛନ୍ତି କୁହାମୁଣ୍ଡା କପିଳା। ଏମାନେ କ'ଣ କରନ୍ତି? କଥା କହିଦିଅନ୍ତି କିନ୍ତୁ କାମ କଲାକୁ କରନ୍ତିନି। ତାକୁ ଆମେ କୁହାମୁଣ୍ଡା କପିଳା କହିପାରିବା। ଖତ ଗଦାରେ ପଦ୍ମ। ଖତ ଗଦାରେ ପଦ୍ମ ଅର୍ଥ କ'ଣ? ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ନେକ୍ସଟ ପିଲା ଦେଖ, ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ା ଅର୍ଥ ହେଲା ଅତି ସୁନ୍ଦର। ଏହାର ଗୋଟେ ଏକ୍ଜାମ୍ପଲ୍, ଝିଅଟି ତ ଗୋଟିଏ ଚାଉଳରେ ଗଢ଼ା, ତାକୁ ଖୁଣିବ କ'ଣ? ସେଇଭଳିଆ ଛଙ୍କା ପଞ୍ଝା। ଛଙ୍କା ପଞ୍ଝା ଅର୍ଥ ଉଭୟ ପକ୍ଷର ସତର୍କତା ଭାବ। ସେଭଳି ଜପା ମାଳି। ଜପା ମାଳି କହିଲେ କ'ଣ? ଅତି ପ୍ରିୟ। ଯେମିତିକି ବହୁ ଦିନ ପରେ ନାତିଟିଏ ପାଇ ଅଜା ଆଈ ତାକୁ ଜପା ମାଳି କରିଦେଇଛନ୍ତି। ଝାଳ ବୁହା ଧନ। ଝାଳ ବୁହା ଧନ କହିଲେ କ'ଣ? କଷ୍ଟ ଅର୍ଜିତ ଧନ ଯେଉଁଟା, କଷ୍ଟ ଅର୍ଜିତ ଯେଉଁଟା। ଝିମିଟି ଖେଳରୁ ମହାଭାରତ। ଝିମିଟି ଖେଳରୁ ମହାଭାରତ କହିଲେ କ'ଣ? ସାମାନ୍ୟ ଘଟଣା ବିରାଟ କାଣ୍ଡ, ଭୟଙ୍କର ପରିସ୍ଥିତି ସୂତ୍ରପାତ ଯେଉଁଟା। ନଈ ନଈ ନ ଦେଖି ଲଙ୍ଗଳା ହେବା, ଯେଉଁଟାକି ବିପଦ ନ ଆସୁଣୁ ଛାନିଆ ହେବା। ସେଇଭଳି ନଛଡ଼ ବନ୍ଧା। ନଛଡ଼ ବନ୍ଧା କହିଲେ କ'ଣ? ଏକ ଜିଦିଆ ଯେଉଁଟା। ନେକ୍ସଟ ପିଲା ଦେଖ, ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ କହିଲେ କ'ଣ? ଅନର୍ଥର ମୂଳ। ନେକ୍ସଟ, ଫାଙ୍କା ଆୱାଜ। ଫାଙ୍କା ଆୱାଜ କହିଲେ କ'ଣ? ବୃଥା ଧମକ। ନେକ୍ସଟ, ବଣ ବିଛୁଆତି। ବଣ ବିଛୁଆତି କହିଲେ କ'ଣ? ମୂଳରୁ ଦୁଷ୍ଟ ଯୋଡ଼ା ବା ଅତି ଦୁଷ୍ଟ ଯୋଡ଼ା। ବାପ ରାଣ ଢିଙ୍କି ଯୋଉଟା ବାଧ୍ୟ କରିବା ଯେଉଁଟା କହନ୍ତି। ବାଘ ଘରେ ମିର୍ଗ ନାଟ, ମୁରବୀର ଅନୁପସ୍ଥିତିରେ ଯୋଉଟା ବିଶୃଙ୍ଖଳା ସୃଷ୍ଟି କରିବା। ବାକୁବତା। ବାକୁବତା କ'ଣ ନା, କ୍ଷଣ ଆଶ୍ରୟ। ବାହାଘର ବେଳେ ବାଇଗଣ ରୁଆ କ'ଣ ଏଟା ନା, ଆଗରୁ ପ୍ରସ୍ତୁତ ନ ହେଇ ଶେଷ ମୁହୂର୍ତ୍ତରେ ଯେଉଁଟା ପ୍ରସ୍ତୁତ ବା କାର୍ଯ୍ୟ ଆରମ୍ଭ କରିବା ଯେଉଁଟାକୁ, ଏଟାକୁ କ'ଣ କୁହାଯାଏ? ବାହାଘର ବେଳେ ବାଇଗଣ ରୁଆ। ଠିକ୍ ସେଇଭଳି ବିରାଡ଼ି ବୈଷ୍ଣବ। ବିରାଡ଼ି ବୈଷ୍ଣବ କ'ଣ ନା, ଏଇଟା ହେଉଛି ଠକ। ଏହାର ଅର୍ଥ ହେଲା ଠକ। ସେଭଳି ବୋଝ ଉପରେ ନଳିତା ବିଡ଼ା। ବୋଝ ଉପରେ ନଳିତା ବିଡ଼ା ଅର୍ଥ କ'ଣ? ଦୁଃଖ ଉପରେ ଦୁଃଖ। ସେଇଭଳିଆ ନେକ୍ସଟ ଦେଖ, ରାଣ୍ଡି ପୁଅ ଅନନ୍ତା। ରାଣ୍ଡି ପୁଅ ଅନନ୍ତା ଚାରି ଦଉଡ଼ି କଟା, ଯେଉଁଟାକି ଏହାର ଅର୍ଥ ହେଲା ଅନାୟତ ବା ଶାସନର ବାହାରେ। ନେକ୍ସଟ ପିଲେ ଦେଖ, ହାତ ବାରିସି। ହାତ ବାରିସି କହିଲେ କ'ଣ? ଯାହା ହାତରେ କ'ଣ, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ଏହାର ଏକ୍ଜାମ୍ପଲ୍ ହେଲା, ଗୋପାଳ ବାବୁ ଅଫିସରଙ୍କର ହାତ ବାରିସି, ତାକୁ ଛାଡ଼ିଲେ ଅଫିସର ଘଡ଼ିଏ ଚଳିପାରିବେ ନାହିଁ। ସେଇଭଳିଆ ନେକ୍ସଟ ଦେଖ ପିଲେ, ହୁଙ୍କା ପିଟା। ହୁଙ୍କା ପିଟା କହିଲେ କ'ଣ? କିଛି ନ ବୁଝି ହଠାତ୍ କାମକୁ ଲାଗିଯିବା। ଏଟାକୁ ହେଲା ହୁଙ୍କା ପିଠା। ସେଭଳିଆ କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି କ'ଣ ନା ଅହନ୍ତା ରଖିବା, ଅକଷ ରଖିବା ଯେଉଁଟା, କ'ଣ ଏହାର ଅର୍ଥ? ପ୍ରତିହିଂସା ମନୋଭାବ ପୋଷଣ ଯେଉଁଟା କରିବା, ଏଟାକୁ ଆମେ ଅହନ୍ତା ରଖିବା କହନ୍ତି। ସେହିଭଳି ଅନ୍ଧାରକୁ ଟେକା ପକାଇବା, ଏହାକୁ କ'ଣ କହନ୍ତି? ଯେଉଁଟାକି ଅନୁମାନ କରି କହିବା। ନେକ୍ସଟ ପିଲେ ଦେଖ, ଆଖି ରଖିବା। ଆଖି ରଖିବା କହିଲେ କ'ଣ? ଲକ୍ଷ୍ୟ ରଖିବା ବା ଯତ୍ନ ନେବା ଯେଉଁଟା। ନେକ୍ସଟ ଆଖି ଦେବା ବା ଦୃଷ୍ଟି ପକାଇବା ଯେଉଁଟା, ଏହାର ଅର୍ଥ କ'ଣ ନା ଲୋଭ କରିବା ବା ବିଷ ଦୃଷ୍ଟିରେ ଦେଖିବା। ନେକ୍ସଟ ଆଖି ପକାଇବା। ଆଖି ପକାଇବାର ଅର୍ଥ କ'ଣ? ଲୋଲୁପ ଦୃଷ୍ଟି ଦେବା। ନେକ୍ସଟ ଆଖି ବୁଲାଇବା। ଆଖି ବୁଲାଇବା କ'ଣ? ମୋଟାମୋଟି ଦେଖିବା। ଏହାର ଗୋଟେ ଏକ୍ଜାମ୍ପଲ୍ ହେଲା ପରୀକ୍ଷାକୁ ଯିବା ପୂର୍ବରୁ ବ୍ୟାକରଣ ବହି ଉପରେ ଟିକିଏ ଆଖି ବୁଲାଇ ଦେବା ଉଚିତ। ନେକ୍ସଟ ଆଖି ବୁଜିବା। ଆଖି ବୁଜିବା ମାନେ ମରିଯିବା, ସମସ୍ତେ ଏଇଟା ଜାଣିଛ। ଆଖିକି ପାଇବା। ଆଖିକି ପାଇବା ମାନେ ପସନ୍ଦ କରିବା। ଯେମିତିକି ବାପା ଆଣିଥିବା ଜିନିଷ ଗୋପାଳ ଆଖିକି ପାଇଲାନି, ହଁ ନା ନାହିଁ? ଆଖି ପାଇବା। ଆଖି ପାଇବା ମାନେ କଳନା କରିବା। ଆଡ଼ ଆଖିରେ ନ ଚାହିଁବା। ଆଡ଼ ଆଖିରେ ନ ଚାହିଁବା ଏହାର ଅର୍ଥ ହେଲା ସାମାନ୍ୟ ଦୃଷ୍ଟି ନ ଦେବା, ସମ୍ପର୍କ ନ ରଖିବା ଯେଉଁଟା। ଆଖି ଖୋଲିଦେବା। ଆଖି ଖୋଲିଦେବା ଅର୍ଥ କ'ଣ? ଜାଗ୍ରତ କରିଦେବା। କ'ଣ ଏହାର ଗୋଟେ ଏକ୍ଜାମ୍ପଲ୍ ନେଇଯିବା ନା ମହାପୁରୁଷଙ୍କର ଜୀବନୀ ଅଧ୍ୟୟନ କଲେ ମଣିଷର ଆଖି ଖୋଲିଯାଏ। ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍, ଗୀତା ଅଧ୍ୟୟନ ମଣିଷର ଆଖି ଖୋଲିଦିଏ, ହଁ ନା ନାଇଁ ପିଲେ? ସତ କଥା। ସେଇଭଳିଆ ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବା ଅର୍ଥ ହେଲା ଅସମ୍ଭବ ସମ୍ଭବ ହେବା। ସେଭଳି ନେକ୍ସଟ ଦେଖ ପିଲେ, ଉପରେ ପଡ଼ି କହିବା, ଯେଉଁଟାକି ଏହାର ଅର୍ଥ ହେଲା ନ ପଚାରୁଣୁ କହିବା। ନେକ୍ସଟ ପିଲେ ଦେଖ, କପାଳ ଖୋଲିବା। କପାଳ ଖୋଲିବା ମାନେ ଭଲ ବେଳ ପଡ଼ିବା ବା ଉନ୍ନତି ହେବା। କପାଳ ଫାଟିବା। କପାଳ ଫାଟିବା କହିଲେ କ'ଣ? ଏହାର ଅର୍ଥ ହେଲା ସର୍ବନାଶ ହେବା। ସେଭଳିଆ କଳା କାଠ ପଡ଼ିଯିବା। କଳା କାଠ ପଡ଼ିଯିବା ଅର୍ଥ ମଳିନ ପଡ଼ିଯିବା। ଯେମିତିକି ଏହାର ଗୋଟେ ଏକ୍ଜାମ୍ପଲ୍, ଚାକିରି ପାଇଁ ବୁଲି ବୁଲି ପିଲାଟା କଳା କାଠ ପଡ଼ିଗଲାଣି, ହଁ ନା ନାହିଁ? ନେକ୍ସଟ ଦେଖ, କଟା ଘାରେ ଚୂନ ଦେବା। କଟା ଘାରେ ଚୂନ ଦେବା ଏହାର ଅର୍ଥ ହେଲା ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ନେକ୍ସଟ ଦେଖ ପିଲେ, କଳା କନା ବୁଲେଇବା। କଳା କନା ବୁଲେଇବା ନା ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। ଏହାର ଗୋଟେ ଏକ୍ଜାମ୍ପଲ୍ ହେଲା ଡକାୟତମାନେ କାଲି ରାତିରେ ତାଙ୍କ ଘରେ ପଶି କଳା କନା ବୁଲାଇ ଦେଇଛନ୍ତି। ଦେଖ ନେକ୍ସଟ ପିଲେ, କାନରେ ହାତ ଦେବା ବା ଆଶ୍ଚର୍ଯ୍ୟ ହେବା। ଦେଖ ତାପରେ ନେକ୍ସଟ, କାମରେ ହାତ ଦେବା। କାମରେ ହାତ ଦେବା ଅର୍ଥ ହେଲା କାର୍ଯ୍ୟ ଆରମ୍ଭ କରିବା। ନେକ୍ସଟ କାଠ ହୋଇଯିବା ବା ଜଡ଼ ପାଲଟିଯିବା, କାତର ହେବା। ଏହାର ଅର୍ଥ ହେଲା କ'ଣ? କାତର ହେବା। ରେଳ ଦୁର୍ଘଟଣାରେ ମୃତାହତକୁ ଦେଖି ସେ କାଠ ହୋଇଗଲେ, ହଁ ନା ନାହିଁ? ଏହାର ଗୋଟେ ଏକ୍ଜାମ୍ପଲ୍ ଇଏ। ତାପରେ ଦେଖ, କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବାର ଅର୍ଥ ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା ଯେଉଁଟାକି କହନ୍ତି। ନେକ୍ସଟ ଦେଖ ପିଲେ, ଖାଲରେ ପକାଇବା। ଖାଲରେ ପକାଇବା ମାନେ ବିପଦରେ ପକାଇବା ଯେଉଁଟା। ନେକ୍ସଟ ଖିଅ କାଢ଼ିବା। ଖିଅ କାଢ଼ିବା କହିଲେ କଥାକୁ ଘାଣ୍ଟି ଦୋଷ ଖୋଜିବା ଯେଉଁଟା। ଯେମିତିକି ଏହାର ଗୋଟେ ଏକ୍ଜାମ୍ପଲ୍, ସବୁ କଥାରୁ ଖିଅ କାଢ଼ିବା ତାର ଗୋଟିଏ ବଦ ଅଭ୍ୟାସ, ହଁ ନା ନାହିଁ? ନେକ୍ସଟ ଦେଖ, ଗୁଜୁରାଣ ମେଣ୍ଟାଇବା। ଗୁଞ୍ଜୁରାଣ ମେଣ୍ଟାଇବା କହିଲେ କଷ୍ଟ ସହି ବା କଷ୍ଟ କରି ଯେଉଁଟା। ନେକ୍ସଟ ଗୋଡ଼ ହାତ ଧରିବା। ଗୋଡ଼ ହାତ କରିବା ଧରିବା କହିଲେ କ'ଣ? ବିନମ୍ର ଗୁହାରି କରିବା ବା ନେହୁରା ହେବା। ଦେଖ ନେକ୍ସଟ ପିଲେ, ଗୋଡ଼ ଟେକି କାଢ଼ି ବସିବା ଯେଉଁଟା, ପ୍ରସ୍ତୁତ ରହିବା ଯେଉଁଟା। ଗୋଡ଼ ଟେକି କହିଲେ କ'ଣ? ପ୍ରସ୍ତୁତ ରହିବା ଯେଉଁଟା। ଚଳୁ କରିବା। ଚଳୁ କରିବା ଅର୍ଥ ସବୁ ଶେଷ କରିଦେବା। ସେଭଳି ଚାଲିଲା ଶଗଡ଼ରେ ହାତ ଦେବା, ଯେଉଁଟାକି ଅତି ଦୁଷ୍ଟାମି କରିବା। ଯେମିତିକି ରାନୁ ଅପାର ପୁଅ ଦୁଇଟା ଚାଲିଲା ଶଗଡ଼ରେ ହାତ ଦେବା ପିଲା ସେମାନେ, ମାନେ ବହୁତ ଦୁଷ୍ଟ ଯେଉଁଟା, ଅତି ଦୁଷ୍ଟ ପିଲା। ଚିତା କାଟିବା। ଚିତା କାଟିବା କହିଲେ ଠକିବା ଯେଉଁଟା। ଏହାର ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଅନେକ ଭଣ୍ଡ ସାଧୁ ଅଛନ୍ତି, ଅନେକ ଭଣ୍ଡ ସାଧୁ ଅଛନ୍ତି ଯେଉଁମାନେ କି ଧର୍ମ ନାମରେ ଲୋକକୁ ଚିତା କାଟୁଛନ୍ତି, ହଁ ନା ନାହିଁ? ଚିତା କାଟିବା କହିଲେ ଠକିବା ଯେଉଁଟା ପିଲେ। ନେକ୍ସଟ ଦେଖ, ଛାତି ପଥର କରିବା। ଛାତି ପଥର କରିବା ମାନେ ଧୈର୍ଯ୍ୟ ଧରିବା ଯେଉଁଟା। ଯେମିତି ସ୍ୱାମୀଙ୍କର ଅକାଳ ବିୟୋଗରେ ସବିତା ଛାତି ପଥର କରି ବଞ୍ଚି ରହିଛି। ସେଭଳି ଛେନାରୁ ଚୋପା ଛଡ଼େଇବା, ଯେଉଁଟାକି ଜିରାରୁ ଶିରା କାଢ଼ିବା ଯେଉଁଟା କହନ୍ତି, ତାର ଅର୍ଥ କ'ଣ? ବୃଥା ଦୋଷ କାଢ଼ିବା। ସେଭଳି ଝିଣ୍ଟିକା ମାରି ବଣି ପୋଷିବା। ଝିଣ୍ଟିକା ମାରି ବଣି ପୋଷିବା ଏହାର ଅର୍ଥ ହେଲା ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ସେଇଭଳିଆ ଦେଖ ନେକ୍ସଟ ପିଲେ, ଠାସ୍କୁ ମାରିବା। ଠାସ୍କୁ ମାରିବା କହିଲେ ଅନୁମାନ କରି କହିବା, ହେଲା। ନେକ୍ସଟ ଦେଖ, ତିଳକୁ ତାଳ କରିବା। ତିଳକୁ ତାଳ କରିବା କହିଲେ ଛୋଟ କଥାକୁ ବଡ଼ କରି ପ୍ରଚାର କରିବା। ସେଇଭଳିଆ ତିନି ପାଞ୍ଜିରୁ ଯିବା, ଯେଉଁଟା ତିନି ପାଞ୍ଜିରୁ ଯିବା କହିଲେ ଏଇଟା କ'ଣ? ଯଶ ହରାଇବା ବା ସୁନାମ ଲୋପ ପାଇବା। ଯେମିତି ସେ ତ ତିନି ପାଞ୍ଜିରୁ ଗଲାଣି, ତା ନାଁ ଆଉ ଧରନା। ଦଫା ରଫା କରିବା ବା ଏହାର ଅର୍ଥ ହେଲା କ'ଣ? ସର୍ବନାଶ କରିବା। ଦାନା ମାରିବା। ଦାନା ମାରିବା, ଦାନାରେ ଧୂଳି ଦେବା, ଏହାର ଅର୍ଥ କ'ଣ? ଜୀବିକାରୁ ଉଚ୍ଛେଦ କରିବା। ସେଇଭଳିଆ ଦାଉ ସାଧିବା। ଦାଉ ସାଧିବା କହିଲେ ପ୍ରତିଶୋଧ ନେବା। ଦେଖ ପିଲେ, ନେକ୍ସଟ ଦେଖ, ଦେଖି ନ ପାରିବା। ଦେଖି ନ ପାରିବା କହିଲେ ଭଲ ନ ପାଇବା। ନାଁ ପକାଇବା। ନାଁ ପକାଇବା ମାନେ ଦୁର୍ନାମ ଆଣିବା। ନାଁ କରିବା। ନାଁ କରିବା ଅର୍ଥ କହିଲେ ସୁନାମ ଅର୍ଜନ କରିବା। ନାଁ ପକାଇବା କହିଲେ ଦୁର୍ନାମ ଆଣିବା, କିନ୍ତୁ ନାଁ କରିବା କହିଲେ ସୁନାମ ଅର୍ଜନ କରିବା। ଯେମିତିକି ଛୋଟ ପିଲା ହିସାବରେ ବାଜି ରାଉତ ଯାହା ନାଁ କରିଛି, ସେଥିପାଇଁ ଓଡ଼ିଶା ଗୌରବାନ୍ୱିତ। ହଁ ନା ନାଇଁ ପିଲେ? ସତ କଥା। ନେକ୍ସଟ ଦେଖ, ନାଁ ରଖିବା। ନାଁ ରଖିବା କହିଲେ ଯଶ ରଖିବା। ଯେମିତିକି ଏହାର ଗୋଟେ ଏକ୍ଜାମ୍ପଲ୍ ନେବା, ବିଦେଶକୁ ପଢ଼ିବା ପାଇଁ ଗଲାବେଳେ ବାପା କହିଲେ, ତୁ ଆମ ବଂଶର ନାଁ ରଖିବୁ, ଏତିକି କହି ମୋର କାମନା, ଏଇଟା ମୋର କାମନା। ହଁ ନା ନାଇଁ? ନାଁ ରଖିବା କହିଲେ ଯଶ ରଖିବା। ସେଇଭଳି ନାକ ଛିଞ୍ଚାଡ଼ିବା। ନାକ ଛିଞ୍ଚାଡ଼ିବା କହିଲେ ବିରକ୍ତ ହେବା। ଯେମିତିକି କଥା କଥାରେ ତାଙ୍କର ନାକ ଛିଞ୍ଚାଡ଼ିବାକୁ କେହି ପସନ୍ଦ କରନ୍ତି ନାହିଁ। ନାକ ଟେକିବା। ନାକ ଟେକିବା କହିଲେ କ'ଣ? ଘୃଣା କରିବା। ଏହାର ଗୋଟେ ଏକ୍ଜାମ୍ପଲ୍ ହେଇଯିବା କ'ଣ ନା, ରୋଗୀ ସେବା କଲେ ନାକ ଟେକିବା ଉଚିତ ନୁହେଁ। ହଁ ନା ନାଇଁ ପିଲେ? ରୋଗୀ ସେବା କରେ କଲାବେଳେ କ'ଣ ନାକ ଟେକିବା ନା କ'ଣ? ନା। ସେଇଭଳିଆ ନାକେ ଦମ କରିବା। ନାକେ ଦମ କରିବା କହିଲେ ଅଥୟ କରିବା ଯେଉଁଟା। ସେଇଭଳି ପିଠିରେ ପଡ଼ିବା। ପିଠିରେ ପଡ଼ିବା କହିଲେ ସାହା ହେବା। ସେଇଭଳିଆ ଫସର ଫାଟିବା। ଫସର ଫାଟିବା କହିଲେ ବ୍ୟର୍ଥ ହେବା। ଫଟେଇ ହେବା, ଯେଉଁଟାକି ଗୋଟିଏ କଥାକୁ ବାରମ୍ବାର ପଚାରିବା। ଯେମିତିକି ଥରେ କହିଲେ କ'ଣ ଶୁଣିପାରିଲୁନି ଯେ ଏତେ ଫଟେଇ ହେଉଛୁ? ଏହାର ଗୋଟେ ଏକ୍ଜାମ୍ପଲ୍ ଏହା। ବାଟ କାଟିବା। ବାଟ କାଟିବା କହିଲେ କ'ଣ? ନିଜ ସୁବିଧା ଦେଖିବା। ଯେମିତିକି ସ୍ୱାର୍ଥପର ଲୋକମାନେ କାହା କଥା ବିଚାର ନ କରି ନିଜେ ନିଜର ବାଟ କାଟି ଦୂରେଇ ଯାଆନ୍ତି। ବାଟ ଭାଙ୍ଗିବା। ବାଟ ଭାଙ୍ଗିବା କହିଲେ କ'ଣ? ଉପେକ୍ଷା କରିବା। ବାଟ ଭାଙ୍ଗିବା ମାନେ ଉପେକ୍ଷା କରିବା। ସେଭଳିଆ ବାଟ ମାରଣା ହେବା। ବାଟ ମାରଣା କ'ଣ? ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବା କ'ଣ ନା ଅନୁକୂଳ ବିଗିଡ଼ିବା। ଯେମିତିକି ସେ ଆଜି ସକାଳୁ ସକାଳୁ ଗାଁକୁ ଯାଇଥାନ୍ତେ, କ'ଣ ବିରାଡ଼ି ଛିଙ୍କିଲା ଯେ ଆଉ ଯିବା ନାଁ ଧରୁନାହାନ୍ତି। ବିରାଡ଼ି ଛିଙ୍କିବା ମାନେ ଅନୁକୂଳ ବିଗିଡ଼ି ଯିବା। ସେଭଳି ବିରାଡ଼ି କପାଳକୁ ଶିକା ଛିଡ଼ିବା, ଏହାର ଅର୍ଥ କ'ଣ? ଇଚ୍ଛା ଅନୁସାରେ ସୁବିଧା ମିଳିଯିବା। ଯେମିତିକି ପ୍ରଦର୍ଶନୀ ଦେଖିଯିବାକୁ କେହି ସାଙ୍ଗ ମିଳୁନଥିଲେ, ବିରାଡ଼ି କପାଳକୁ ଶିକା ଛିଡ଼ିଲା ପରି ସାନ ମାମୁଁ ଆସି ଘରକୁ ପହଞ୍ଚିଗଲେ। ହଁ ନା ନାହିଁ? ନେକ୍ସଟ ଦେଖ ପିଲେ, ଭାଲୁ ଧରେଇବା। ଭାଲୁ ଧରେଇବା, ଏହାର ଅର୍ଥ କୌଶଳେ ଜଳା ଜଞ୍ଜାଳଗ୍ରସ୍ତ କରାଇବା। କୌଶଳେ ଜଞ୍ଜାଳଗ୍ରସ୍ତ କରାଇବା ଭାଲୁ ଧରେଇବା କହିଲେ। ତାପରେ ଭୂତ ଖାଇବା। ଭୂତ ଖାଇବା ମାନେ ଅନ୍ୟ ହାତରେ ପଡ଼ିବା। ନେକ୍ସଟ ଦେଖ ପିଲେ, ମହରଗରୁ ଯାଇ କାନ୍ତାରେ ପଡ଼ିବା। ମହରଗରୁ ଯାଇ କାନ୍ତାରେ ପଡ଼ିବା ଅର୍ଥ ହେଲା ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ନେକ୍ସଟ ଦେଖ, ମନ ଘର ଧରିବା। ମନ ଘର ଧରିବା କହିଲେ କ'ଣ? ଅଭାବ ଅସୁବିଧାରେ ପଡ଼ି ସତର୍କ ହେବା। ମାଛିକୁ ମୁହଁ ନ କହିବା, ଏହାର ଅର୍ଥ କ'ଣ? ଖୁବ୍ ନିରୀହ। ଯେମିତିକି ଆର ଗୋଟେ ଏକ୍ଜାମ୍ପଲ୍ ହେଇଯିବା, ପ୍ରକୃତ ଗଣ୍ଡଗୋଳକାରୀ ମାନେ ଖସିଗଲେ, ଯେଉଁ ଲୋକଟି ନିର୍ଦ୍ଦୋଷ, ଯିଏକି ମାଛିକି ମ କହେନି, ତାକୁ ପୋଲିସ ଗିରଫ କରିନେଲା। ଦେଖ ନେକ୍ସଟ ପିଲେ, ମୁହଁ ବଢ଼ାଇବା। ମୁହଁ ବଢ଼ାଇବା ମାନେ ସୁବିଧା ଦେବା। ଯେମିତିକି ବାପା ମା ଗେହ୍ଲା କରି ଅନେକ ସମୟରେ ପିଲାଙ୍କ ମୁହଁ ବଢ଼ାଇ ଦିଅନ୍ତି, କିନ୍ତୁ ପରେ ତା'ର ଅନୁତାପ କରିଥାନ୍ତି। ସେଭଳିଆ ମୁହଁ ଦେବା। ମୁହଁ ଦେବା କହିଲେ କ'ଣ? ପ୍ରଶ୍ରୟ ଦେବା। ସେଭଳିଆ ନେକ୍ସଟ ଦେଖ, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରି ପେଟ ପୋଷିବା ଯୋଡ଼ା। ଦେଖ ପିଲେ, ଏହାର ଅର୍ଥ, ଏହାର ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଭଲ ଘର ଖଣ୍ଡେ କରିବ ବୋଲି ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ଯାହା କିଛି ସଞ୍ଚୟ କରିଥିଲେ ସବୁତକ ଚୋର ନେଇଗଲା। ଦେଖ ନେକ୍ସଟ ପିଲେ, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ଅର୍ଥ ଭୀଷଣ ଚିନ୍ତାରେ ପଡ଼ିଯିବା। କ'ଣ ନା ଭୀଷଣ ଚିନ୍ତାରେ ପଡ଼ିଯିବା। ରକ୍ତ ଚାଉଳ ଚୋବେଇବା, ଏହାର ଅର୍ଥ କ'ଣ? ରାଗରେ ଜଳିବା ବା ଜର୍ଜରିତ ହେବା। ସୁଅ ମୁହଁରେ ଯିବା ବା ପଡ଼ିବା, ବୃଥା ଧନ ଦୌଲତ ଉଜାଡ଼ି ଦେବା। ଯେଉଁଟା ସୁଅ ମୁହଁରେ ପଡ଼ିଯିବା କହିଲେ କ'ଣ? ବୃଥା ଧନ ଦୌଲତ ଉଜାଡ଼ି ଦେବା। ହାତ ଧରିବା। ହାତ ଧରିବା ଅର୍ଥ କ'ଣ? ନେହୁରା ହେବା। ସେଭଳି ହାତ କରିବା। ହାତ କରିବା କହିଲେ କ'ଣ? କୌଶଳରେ ଆୟତ୍ତ କରିବା। ନେକ୍ସଟ ଦେଖ, ହାତରେ ନ ମାରି ଭାତରେ ମାରିବା। ଏହାର ଅର୍ଥ କ'ଣ? କୌଶଳ ଜୀବିକା ବା ବୃତ୍ତିକୁ ଉଚ୍ଛେଦ କରିବା।